ପିଲାମାନେ ଅନେକ ପିଲା ଆମକୁ ଅନୁରୋଧ କରୁଥିଲେ ଯେ ଉକ୍ତ ଦରଖାସ୍ତଟି ରାସ୍ତା ମରାମତି ନିମନ୍ତେ BDOଙ୍କ ନିକଟକୁ ଦରଖାସ୍ତ ଲେଖ। ଏଇ ଭିଡ଼ିଓଟିକୁ ବନେଇବା ପାଇଁ ଏଇ ଆପ୍ଲିକେସନର ଫର୍ମାଟ କେମିତି କହିବା ପାଇଁ ଅନେକ ପିଲା ଅନୁରୋଧ କରିଥିଲେ, ତେଣୁ ତାଙ୍କର ଅନୁରୋଧ କ୍ରମେ ଆମେ ଆଜି ଶିଖିବା ରାସ୍ତା ମରାମତି ନିମନ୍ତେ BDOଙ୍କ ନିକଟକୁ ଦରଖାସ୍ତ ଲେଖ। ଏମିତି ଅନେକ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଛଡ଼ା ଯାଇଛି, ପୁରୁଣା ଚ୍ୟାନେଲ ତୁମେମାନେ ଦେଖିପାରିବ, ଏବଂ ଅନେକ ଭିଡ଼ିଓ ମଧ୍ୟ ଅନେକ ଆପ୍ଲିକେସନ ଯେଉଁ ରହିଛି ଦରଖାସ୍ତ ଏବଂ ରଚନା ଯେଉଁ ରହିଛି ସବୁକିଛି ଛଡ଼ା ଯାଇଛି ବା ଏବଂ ଆହୁରି ଛଡ଼ାଯିବ। ଯଦି ତୁମମାନେ କିଛି ନୂଆ ଦରଖାସ୍ତ ଉପରେ ଲେଖିବା ପାଇଁ ଚାହୁଁଛ, ଶିଖିବା ପାଇଁ ତୁମେ ଲେଖିପାରିବ କମେଣ୍ଟ ବକ୍ସରେ, ଆମେ ତା ଉପରେ ପରବର୍ତ୍ତୀରେ ଭିଡ଼ିଓ ବନେଇବା। ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଭିଡ଼ିଓଟି ଦରଖାସ୍ତଟି କେମିତି ହେଉଛି, କେମିତି ଲେଖାଯାଉଛି, କେମିତି ବିଡ଼ିଓଙ୍କ ପାଖକୁ କ'ଣ କ'ଣ ଲେଖାଯିବ। ଏହା ପୂର୍ବରୁ କହିରଖେ, ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓକୁ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଅଧିକ ଓଡ଼ିଆ ଉପରେ ଭିଡ଼ିଓ ପାଇବା ପାଇଁ ଓଡ଼ିଆ କ୍ଲାସ୍, ବ୍ୟାକରଣ ଏବଂ ଦରଖାସ୍ତ ରଚନା ଏବଂ ଜେନେରାଲ ନଲେଜ୍ ସବୁ କିଛି ଚ୍ୟାନେଲରେ ଶିଖାଯାଉଛି। ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଦେଖୁଛନ୍ତି ଯାହାର ଆବଶ୍ୟକ ଅଛି ଏ ଭିଡ଼ିଓଟି, ଏ ଦରଖାସ୍ତଟି, ସେମାନଙ୍କୁ ସେୟାର କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ତଳେ କମେଣ୍ଟରେ ଲେଖିବେ ଆଉ କେଉଁ ନୂଆ ଭିଡ଼ିଓ ସେମାନଙ୍କ ପାଇଁ ଆବଶ୍ୟକ ହେଉଛି। ବର୍ତ୍ତମାନ ତେଣୁ ଆମେ ଯିବା ସିଧାସଳଖ ରାସ୍ତା ମରାମତି ମଧ୍ୟ ବିଡ଼ିଓଙ୍କ ଦରଖାସ୍ତ। ଏହା ପୂର୍ବରୁ ଆଉ ଗୋଟିଏ କଥା ମଧ୍ୟ କହିରଖେ, ଏଥିରେ ଲେଖାଯାଇଥିବା ବ୍ଲକର ନାମ ଏବଂ ଗ୍ରାମର ନାମ ଏବଂ ପଞ୍ଚାୟତର ନାମ ଏଗୁଡ଼ିକ ସବୁ ମୁଁ ନିଜେ ଲେଖିଛି ଏବଂ କେବଳ ଉଦାହରଣ ସ୍ୱରୂପ ନେଇଛି। ତୁମମାନେ ଚାହିଁଲେ ଯାହାର ଯେଉଁ ଗାଁ ନିଜ ଗ୍ରାମର ନାମ ଲେଖିବ, ନିଜ ପଞ୍ଚାୟତର ନାମ ଲେଖିବ, ନିଜ ବ୍ଲକର ନାମ ଲେଖିବ, ଏବଂ ତଳେ ଯେଉଁ ଗ୍ରାମବାସୀ ବୃନ୍ଦଙ୍କର ହସ୍ତାକ୍ଷର ଅଛି ବା ସିଗ୍ନେଚର ଅଛି ସେମାନଙ୍କର ନାମ ମଧ୍ୟ ତୁମେମାନେ ନିଜ ଗ୍ରାମର ଯେଉଁ ଗ୍ରାମବାସୀ ବୃନ୍ଦ ଅଛନ୍ତି ସେମାନଙ୍କ ନାମ ଲେଖିପାରିବ ବା କ ଖ ଗ କରିକି ଲେଖିପାରିବ। ଏହାପରେ ଆଉ ଗୋଟେ କଥା କହିରଖେ, BDO ଯାହାକି ରହିଛି ଫୁଲ୍ ଫର୍ମ ବ୍ଲକ୍ ଡେଭଲପମେଣ୍ଟ ଅଫିସର, ଯାହାକୁ ଆମେ କହିପାରିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିପାରିବା, ମଣ୍ଡଳ ଉନ୍ନୟନ ଅଧିକାରୀ କହିପାରିବା, ବୁଝିହେଉଛି। ତ ଆମେ ଏବେ ଯିବା କ'ଣ ରହିଛି ଦରଖାସ୍ତଟି। ଦରଖାସ୍ତଟି ଆରମ୍ଭ ହେଉଛି, ମାନନୀୟ ଶ୍ରୀଯୁକ୍ତ ବାସୁଦେବପୁର ବ୍ଲକ ଉନ୍ନୟନ ଅଧିକାରୀ, ତୁମେ ଏଇଠି ବାସୁଦେବପୁର ଜାଗାରେ ତୁମେ ନିଜର ବ୍ଲକର ନାମ ଲେଖିବ, ନିଜ ବ୍ଲକ, ଏବଂ ବ୍ଲକ ଉନ୍ନୟନ ଅଧିକାରୀ ସ୍ଥାନରେ ତୁମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ମଣ୍ଡଳ ଉନ୍ନୟନ ଅଧିକାରୀ ମଧ୍ୟ ଲେଖିପାରିବ। ବାସୁଦେବପୁର ଭଦ୍ରକ, ଭଦ୍ରକ ଜିଲ୍ଲାରେ ଯେହେତୁ ବାସୁଦେବପୁର ଅବସ୍ଥିତ ତେଣୁ ମୁଁ ଭଦ୍ରକ ଜିଲ୍ଲା ଲେଖିଲି, ତୁମେ ତୁମ ଜିଲ୍ଲା ଲେଖିବ। ବିଷୟ, ଗ୍ରାମ ରାସ୍ତାର ମରାମତି ନିମନ୍ତେ ଆବେଦନ ପତ୍ର, ମହୋଦୟ ସମୀପେଶୁ, ଇରମ ସରପଞ୍ଚଙ୍କ ଜରିଆରେ ବ୍ରାକେଟ୍ରେ ରହିବ, ତୁମେ ସିଧାସଳଖ ତାଙ୍କୁ ଦେଇପାରିବନି, ସରପଞ୍ଚଙ୍କ ଜରିଆରେ ଦେବ, ତେଣୁ ଏଠି ଇରମ ତୁମର ନିଜର ପଞ୍ଚାୟତର ନାମ ଲେଖିବ। ମହାଶୟ, ନିବେଦନର କାରଣ ହେଇକି ଯେ ଆମ୍ଭେ ଆପଣଙ୍କ ବ୍ଲକ ବା ମଣ୍ଡଳ ଅଧୀନସ୍ଥ ଇରମ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଦାମୋଦରପୁର ଗ୍ରାମର ଅଧିବାସୀ ଅଟୁ। ଦାମୋଦରପୁର ନିଜ ଗ୍ରାମ ଲେଖିବ, ଦାମୋଦରପୁର ଗ୍ରାମର ନାମ। ଆମ ଗ୍ରାମରେ ପ୍ରାୟ 2500 ରୁ 3000 ଲୋକ ବସବାସ କରନ୍ତି, କିନ୍ତୁ ଆମ ଗ୍ରାମରେ ଥିବା ମୁଖ୍ୟ ରାସ୍ତାଟି ପ୍ରାୟ ଅନେକ ଦିନ ଧରି ଅତ୍ୟନ୍ତ ଶୋଚନୀୟ ହୋଇ ପଡ଼ିରହିଛି। ଏହା ମାଟି ରାସ୍ତା ହୋଇଥିବାରୁ ଏବଂ ଏଥିରେ ଅନେକ ସମୟରେ ବଡ଼ ବଡ଼ ଭାରିଯାନ ପ୍ରବେଶ ଫଳରେ ରାସ୍ତାଟିରେ ବହୁ ଗାତ, ଖାଲ ଇତ୍ୟାଦି ସୃଷ୍ଟି ହୋଇଛି, ଯାହା ବର୍ଷା ଦିନେ ପାଣି ଜମି ଅଧିକ ଖରାପ ହୋଇଥାଏ। ପିଲାମାନେ ବିଦ୍ୟାଳୟକୁ ଯିବା ହେଉ ଅବା ଜରୁରୀ ଚିକିତ୍ସା ପାଇଁ ରୋଗୀଟିଏ ବାହାରକୁ ଯିବାକୁ ଭାରି ହନ୍ତସନ୍ତ ହେଉଛନ୍ତି, ଅସୁବିଧାରେ ପଡ଼ୁଛନ୍ତି। ଏଣୁ ବିନୀତ ଅନୁରୋଧ କରୁ କି ଉପରୋକ୍ତ ଘଟଣାଟିକୁ ଦୃଷ୍ଟିକୁ ଆଣି ଅବିଳମ୍ବେ ସମୁଚିତ ପଦକ୍ଷେପ ଗ୍ରହଣ କଲେ ଆମେ ଆପଣଙ୍କ ନିକଟରେ ଚିର ଋଣୀ ହୋଇ ରହିବୁ। ଇତି ଆପଣଙ୍କ ବିଶ୍ୱସ୍ତ ଗ୍ରାମବାସୀବୃନ୍ଦ ଆଶିଷ କୁମାର ମହାନ୍ତ, ପ୍ରୟାସ ପରିଡ଼ା, ପ୍ରିୟବ୍ରତ ଖଣ୍ଡା, ସତ୍ୟବ୍ରତ ମହାନ୍ତ। ତୁମେ ଏଇମାନଙ୍କ ଜାଗାରେ ତୁମେ ନିଜ ନିଜ ଗ୍ରାମର ଲୋକମାନଙ୍କର ନାମ ଲେଖିବ ବା କ ଖ ଗ ଘ କରିକି ଛାଡ଼ି ଦେଇପାରିବ। ପରବର୍ତ୍ତୀ ଏପଟ ଲେଖିବ ନିଜ ଗ୍ରାମ ନାମ ଦାମୋଦରପୁର ଏବଂ ଡେଟ୍ ବା ତାରିଖ ଯେଉଁ ତାରିଖରେ ତୁମେ ଦେଉଛ, 4/9/2020। ଧନ୍ୟବାଦ, ପୁଣି ଏକ ନୂଆ କ୍ଲାସ୍ରେ ନୂଆ ଆପ୍ଲିକେସନ୍ରେ ନୂଆ ବିଷୟ ନେଇକି ଆସିବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ।